ଅଫିସ ଭିତରେ ବସି ମଦ୍ୟପାନ କରୁଥିବା ପଡିଲା ମହଙ୍ଗା ଚାକିରିରୁ ହେଲେ ନିଲମ୍ବିତ। ଅବକାରୀ ବିଭାଗର ଜଣେ ଅଧିକାରୀ ଅଫିସ ଭିତରେ ମଦ୍ୟପାନ କରୁଥିବା ବେଳେ ଭିଡିଓ ହେଲା ଭାଇରାଲ। ଏହି ଭାଇରାଲ ଭିଡିଓ ହେଲା କାଳ ନିଜ ପେଟକୁ ଥଣ୍ଡା କରିବା ପାଇଁ ଅଫିସ ଭିତରେ ବିୟର ପିଇବା ପଡିଲା ମହଙ୍ଗା। ଅବକାରୀ କମିଶନର କଲେ ନିଲମ୍ବିତ କରିବା ସହ କଟକ ମୁଖ୍ୟ କାର୍ଯ୍ୟାଳୟରେ ସରୋଜ ବାଗକୁ ହାଜର ହେବାକୁ ଦେଲେ ନିର୍ଦ୍ଦେଶ। ଅବକାରୀ ବିଭାଗ ଭିତିରି କଥା ତାଣ୍ଡରେ ପଡି ହାତରେ ଗଡୁଥିବା ବେଳେ ବାଗ ବାବୁ କୁହନ୍ତି, ମୁଁ ଥଣ୍ଡା ପିଉଥିଲି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଅଫିସ ଭିତରେ କିଭଳି ଖୁଲମଖୁଲା ଢକଲମରେ ବ୍ୟସ୍ତ ଥିଲା ବେଳେ ଭୁଲି ଯାଇଛନ୍ତି ସେ ଖାକିରେ ଅଛନ୍ତି। ଏଠି ଯଦି ବାଡ଼ ଚକିଥିବା ଲୋକ ଯଦି ଫସଲ ଖାଏ ତାହେଲେ ଦୋଷ ଦେବା କାହାକୁ? କେନ୍ଦ୍ରାପଡ଼ା ଅବକାରୀ ବିଭାଗରେ କାର୍ଯ୍ୟରତ ସବ୍ଇନ୍ସପେକ୍ଟର ସରୋଜ ବାଗ ଅବକାରୀ କାର୍ଯ୍ୟାଳୟ ଭିତରେ ମଦ ପିଇବାର ଭିଜୁଆଲ ଲାଗିଛି ଗଣମାଧ୍ୟମ ହାତରେ। ଡ୍ୟୁଟି ସମୟରେ ତାହା ପୁଣି ଅଫିସ ଭିତରେ ବେଧଡ଼କ ଭାବେ ଟେବୁଲ ଉପରେ ରଖି ଚାଲିଛି ମଦ୍ୟପାନ। ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ଏଭଳି କାର୍ଯ୍ୟ ନିଶ୍ଚିତ ଭାବେ ନିନ୍ଦନୀୟ। ଅନ୍ୟ ସବୁ କର୍ମଚାରୀ ଥିଲେ ମଧ୍ୟ ଅବକାରୀ ଅଧିକାରୀ ଜଣକ କିଭଳି ଏପରି ଦୁଃସାହସିକ ପଦକ୍ଷେପ ନେଲେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସାଧାରଣରେ। ସରୋଜ କୁମାର ବାଗ, ଅବକାରୀ ସବ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା। କ'ଣଟା ଗଲି ନାଇଁ, ମୁଁ ଆଜ୍ଞା ମୋର ହାର୍ଟ ପେସେଣ୍ଟ, ମୁଁ ମଦ ଫଦ କେବେ ଖାଏନି, ପିଏନି କୌଣସି ମଦ। ମୋର ଓପନ୍ ସର୍ଜରୀ ହେଇଛି, ମୁଁ ମଦ ପିଏନି। ସେଇଟା ଆଜ୍ଞା ଆମର କୋଲ୍ଡ ଡ୍ରିଙ୍କସ୍, ମୁଁ ଆସିଲା ପରେ ଠକି ଯାଇଥିଲି, ଚାନ୍ଦଳ ରେଡ଼୍ରୁ ଆସିଥିଲି। ରେଡ଼୍ରୁ ଆସି ମୁଁ କହିଲି ପିଲାମାନଙ୍କୁ, କହିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣେ, ସେ ଆପି ବୋଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ, ସେଇଟା ପିଉଥିଲି। କୌଣସି ଏଠି ବହୁତ ଲୋକ ଥିଲେ, କିଏ ଫଟୋ ଗୋଟେ ଭାଇରାଲ କରିଛି, ଏଇଟା ମୁଁ ଜାଣିନି। ମହାକାଳପଡ଼ାରୁ ଜନଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।